ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଦେଖନ୍ତୁ, ଆମ ଛୁଆ କେମିତି ହାଇ କରୁଛି। ତ ଆମେ ଆସି ପହଞ୍ଚି ଯାଇଛୁ ଆମର ଦଶହରା ଗ୍ରାଉଣ୍ଡରେ। ତ ଗଲା ବର୍ଷ ବି ମୁଁ ଏଠିକି ବୁଲିବା ପାଇଁ ଆସିଥିଲି। ତ ଗଲା ବର୍ଷ ରାବଣ ପୋଡ଼ା ହେଇନଥିଲା, ତ ସେଥିପାଇଁ ବେଶୀ ଲୋକ ବି ନଥିଲେ। ଅଳ୍ପ ସ୍ୱଳ୍ପ କିଛି ଦୋକାନ ହିଁ ଥିଲା ଆଉ କମ୍ ସମ୍ ଲୋକ ହିଁ ଥିଲେ। ତ ଏଥର ଯେହେତୁ ରାବଣ ପୋଡ଼ା ହେଉଛି, ତ ସେଥିପାଇଁ ପ୍ରବଳ ଲୋକ ଭିଡ଼ ବି ଥିଲେ। ତ ଆମେ ଆସୁ ଆସୁ ରାବଣ ପୋଡ଼ା ଷ୍ଟାର୍ଟ ହେଇସାରିଛି। ତ ରାବଣ ପୋଡ଼ିଲା ବେଳେ ଯେଉଁ ଫୁଟକା ଫୁଟୁଛି, ତ ଦେଖନ୍ତୁ ଆମ ଛୁଆ କେମିତି ଡରୁଛି। ମାନେ ଏତେ ଡରୁଛି ଯେ ତା ବାପାକୁ କୁଣ୍ଢେଇକିନା ଧରିଛି, ଜମା ବି ମୋ ପାଖକୁ ଆସୁନି କି ତଳକୁ ବି ଓହ୍ଲାଉ ନାହିଁ। ମାନେ ଏତେ ଡରୁଛି ଯେ, ତ ସେଇ ପାଇଁ ଆମେ ବେଶୀ ଟାଇମ୍ ନ ରହିକି ବି ମାନେ ପଳେଇ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ଏତେ ଲୋକ ଭିଡ଼ ଥିଲେ ଯେ ଆମେ ଆସି ପାରିଲୁନି। ଆମ ଛୁଆ ଏତେ ଡରୁଥିଲା ଯେ ସେଠି ରାବଣ ଯେଉଁ ପୋଡ଼ୁଥିଲା, ସେ ରାବଣ ପୋଡ଼ା ବି ଦେଖୁନଥିଲା। ତ ମାନେ ରାବଣ ପୋଡ଼ା ସରିଲା ପରେ, ଲୋକ ଟିକେ ଫାଙ୍କା ହେଲା ପରେ ଆମେ ବାହାରିକି ଆସିଲୁ। କିଛି ଟିକେ ହାଲକା ଫୁଲକା ଖାଇକି ନା ଆସିଲୁ। ତ ଦେଖନ୍ତୁ, ଆମ ଛୁଆ ଏଠି କେମିତି ଡରୁଛି। ଜମା ବି ମାନେ ରାବଣ ପୋଡ଼ା ହିଁ ଦେଖୁନାହିଁ, ସେ ଖାଲି ପଳେଇ ଆସିବ ବୋଲି କହୁଛି। ତ ଦେଖନ୍ତୁ, ଆମ ଛୁଆ ଏଇଟା ନେଇକି ଆସିଥିଲା। ତ ମାନେ ଆଣିଲା ପାଖରୁ ସେ ସେଇଟାକୁ ଜମା ବି ଛାଡ଼ୁନାହିଁ। ତାହାରି ସହିତ ହିଁ ଖେଳୁଛି, ବୁଲୁଛି, ସବୁ କିଛି କରୁଛି ଆଉ କେତେବେଳେ କେତେବେଳେ ତାକୁ ଖୋଇ ବି ଦେଉଛି। ତ ଦେଖନ୍ତୁ, ସେ କେମିତି ଖେଳୁଛି।